ଆସନ୍ତୁ ଦେଖିବା ଏହି ଖବର। ପୂର୍ବତଟ ରେଳ ଶ୍ରମିକ ୟୁନିୟନର ଡିଭିଜନ ସ୍ତରୀୟ କ୍ୟାଡର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 22 ତାରିଖରେ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ବୈଠକରେ ରାୟଗଡ଼ା ଡିଭିଜନର ବିଭିନ୍ନ ବିଭାଗର ରେଳ କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବୈଠକରେ ପୂର୍ବତଟ ରେଳ ଶ୍ରମିକ ୟୁନିୟନ ଭୁବନେଶ୍ୱର ସାଧାରଣ ସମ୍ପାଦକ କମ୍ରେଡ ପି କେ ପାଟସାହାଣୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସେହିପରି ୟୁନିୟନର ଉପସଭାପତି କମ୍ରେଡ ଭୂପେଶ ମୁଣ୍ଡ, ରାୟଗଡ଼ା ଡିଭିଜନର କୋଅର୍ଡିନେଟର କମ୍ରେଡ ଅଶୋକ କୁମାର ପାଢୀ ଏବଂ ଉପ ଡିଭିଜନାଲ କୋଅର୍ଡିନେଟର କମ୍ରେଡ ସିଜିତ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କ୍ୟାଡର ବୈଠକରେ ରେଳ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା, ବିଭିନ୍ନ ଅଭିଯୋଗ ଓ ଦାବି ଉପରେ ବିସ୍ତୃତ ଆଲୋଚନା କରାଯିବା ସହ ସେଗୁଡ଼ିକର ସମାଧାନ ପାଇଁ ୟୁନିୟନ ପକ୍ଷରୁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ମତ ବିନିମୟ ହୋଇଥିଲା। ଏହା ସହ ସଂଗଠନର ଭବିଷ୍ୟତ କାର୍ଯ୍ୟ ଯୋଜନା, ଶ୍ରମିକ କଲ୍ୟାଣ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ଦିଗରେ ଗୁରୁତ୍ୱାରୋପ କରାଯାଇଥିଲା। ବକ୍ତାମାନେ କହିଥିଲେ ଯେ ରେଳ କର୍ମଚାରୀଙ୍କ ଅଧିକାର ଓ ସ୍ୱାର୍ଥ ସୁରକ୍ଷା ପାଇଁ ସଂଗଠନ ସର୍ବଦା ପ୍ରତିବଦ୍ଧ ରହିଛି। କର୍ମଚାରୀଙ୍କ ସମସ୍ୟାରେ ଯଥାଶୀଘ୍ର ସମାଧାନ ପାଇଁ ପ୍ରଶାସନ ସହ ନିୟମିତ ଆଲୋଚନା ଜାରି ରହିବ ବୋଲି ମଧ୍ୟ ସେମାନେ ମତ ପ୍ରକାଶ କରିଥିଲେ। ବୈଠକ ଶେଷରେ ରାୟଗଡ଼ା ଡିଭିଜନର ସମସ୍ତ ରେଳ କର୍ମଚାରୀଙ୍କୁ ଏକଜୁଟ ହୋଇ ସଂଗଠନକୁ ଆହୁରି ସଶକ୍ତ କରିବା ସହ କର୍ମଚାରୀଙ୍କ ନ୍ୟାୟ ସଙ୍ଗତ ଦାବି ହାସଲ ପାଇଁ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ରାୟଗଡ଼ାର 1/1/2026 ପରେ ନୂତନ ଡିଭିଜନ ଗଠିତ ହେଲା। ସେଇ ଡିଭିଜନର ଛଅ ଗୋଟି ବ୍ରାଞ୍ଚକୁ ନେଇ ଆମର ଶ୍ରମିକ ୟୁନିୟନର ଯେତେ ସବୁ ବ୍ରାଞ୍ଚ ଅଛି, ସେମାନଙ୍କୁ ନେଇ ଗୋଟେ ସମ୍ମିଳନୀ କରିବାକୁ ଯାଉଛୁ। ସମସ୍ତଙ୍କ ସହିତ ମିଶି କିପରି ରାୟଗଡ଼ା ଡିଭିଜନର ଆମର ୟୁନିୟନକୁ ଷ୍ଟ୍ରେନ୍ଥର ଅଧିକ କରିବା, ତା ଉପରେ ଆମ ସବୁ ଯାକ ଆଗକୁ ନେବା ପାଇଁ ଚାହୁଁଛୁ। ଏହି କାର୍ଯ୍ୟକ୍ରମରେ ଆମର general secretary comrade P K ପାଟସାନୀଜୀ, general ଇଷ୍ଟ କୋଷ୍ଟ ରେଲୱେ, ଏବଂ ଭୂପେଶ ମୁଣ୍ଡ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଓ ଆଜିର ଯେଉଁ ନୂତନ କର୍ତ୍ତାଙ୍କ ସବୁ ଯାକ ଆମର ଚୟନ ହେବ, ସେମାନେ ବି ଏଠାରେ ଉପସ୍ଥିତ ରହିବେ ଏବଂ ସମସ୍ତ କମ୍ରେଡ଼କୁ ନେଇ ଆମେ ଆଜିର ଏହି ସମ୍ମିଳନୀରେ ବୈଠକ କରିବା।